ଏମିତି କୀର୍ତ୍ତନ ଭିଡିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ବୋଲେ ଝପେଇ ହଉଛୁ ବୋଲେ କାଁ ହେଲା ପୁରା ଗ୍ରୁପ ଗ୍ରୁପ ବୁଝାବା ବୋଲି ତୋତେ ଛାଡି ନେଇ ମା ମଙ୍ଗଳା ଗୁରୁ ଆମେ ଡୋନ୍ କ୍ୟା ଫୋଲା ବାବୁ ଡୋନ୍ କ୍ୟା ଫର୍ଦାଡା ପିଲା ଅନ୍ତର 5000 ମତ ପିନେସି ମତ ଢୁକେ କରଜ ଲୋକ ବୋଲଛ ମୁଇ ଦିନେ ମତ ପିଲେ ତୋର କୁଟୁମ ମାସେ ଚଲବ ଆର ବାଲର କଥା ଜେନ କହୁଛୁ ହେନ୍ତା ବାଲ ମୋର ଫଟୋ ଦେଖାମି କେ ପିଲା ବେଲଟା ମତେ ଯେତେ ବରଷ ହେଲା ନ ଫେର ବି କହୁଛେ ମୁଇଁ ଯେତ୍କି ବରଷ କୀର୍ତ୍ତନ ନାଚିଛେ ତୋତେ ଟୋଟାଲ ହେତ୍କି ବରଷ ହଉଥିବା ବୁଝିଲୁ କେତେ ବରଷ ହଉଛି ତୋତେ ଠିଆଡ଼ ବହୁତ କଥା କହୁଛୁ ତୁଇ ଅଂଶଣାର ବାପ ବଡା ରୁବା କରସ ଅଂଶଣାର ଭରତ ଆର ତୁଇ ଠିଆଡ଼ ତୋତେ କେତେ ବରଷ ହଉଛି କହ ବସି କରି ହେଲେ କହ କେତେ ବରଷ ହଉଛି ତୋତେ 14 ବରଷ କେତେ ହଉଛି ବେ ଆମୁଲ ମୁହା ତାର ନାମ ପଳି ଯାଇଛନ୍ ମୋର ଫଟୋ ଦେଖାମି ବେଲେ ପାଗଲ ହେଇଯିବୁ ବୁଝିଲୁ ତୋର ଘର ଲୋକ ଲହପି ଆଇବେ ଫେର ବି କହୁଛି ଆର ତୁଇ ମତେ ପଇସା ବହୁତ ଅଛି ଛତା ପଥର ନୁ ନେଇ ନେଇ ପାରିଲୁ ଛପେଇ ହେବୁ କେନ୍ତା କରି ନେମି ଗୁରୁ ପୂଜାବାର ଯେ ତୋର ଆଗୁ ନେବୁ ହଁ ବିଷୟ ଆଜ୍ଞା ମାନେ ବିଷୟ କାଣ ଦେଇଦେଲି ଯେ ଅଜୀବ ସଙ୍ଗରେ ସଜୀବ ନାଚ ଏଇ ବାଜେ ଦୁଲୁ ଦୁଲୁ ବାଜା ପୁଅ ଆଗରେ ବାପ ମୁଣ୍ଡିଆ ମାରୁଛି ଦେଖ ଦୁନିଆର ମଜା କେନ୍ ଶାସ୍ତ୍ର ଦି ଲେଖା ହେଇଯିବ ଯେ ରାମଚନ୍ଦ୍ର କେ ଦଶରଥ ରାଜାର ମୁଣ୍ଡିଆ ମାରିଦେଲା ଆର ମୃଦଙ୍ଗର ଜୀବନ ନାଇଁ ନ ଆର ଆମେ ଜୀବନ ଅଛେ ମାଲ ଚଢିଗଲା ପ୍ରମାଣ ଦେଇକି ବୁଝାମି କେନ କହିଛି ଅଛେ କେତେ ପୃଷ୍ଠା ଦିଅ ଚାହିଁ ଆମେ ଅପନ ଚାଲେ ଯାଏ ଦାମୁର ଛୁଆ ତେବେ କହି ନା ପାରେ ଫେର ବି କହୁଛେ ଅପନ ଚାଲେ ଯାଏ ତୋର ବି ଖୋଲିଲେ ଥୁଅ ଯେ ବୁଝାବା ସେ ନବା ଆଜ୍ଞା ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛେ ଗୁରୁ ପୂଜାବାର ଯେ ପଳେଇ ଆଉଛୁ ଖେଲବାର ଲାଗି ଆର ମତେ ଗୁରୁ ପୂଜାବାର କଥା କହିସୁ ଗୁରୁ କରିଛେ ଲେକିନ କାହାରି ରାସ୍ତା ଗୁରୁ ପିଲା ନା ବୁଝେ ପିଲା ଯେତ୍କିଟା ଗାଡି ବସିକିନି ତୁ ଏତ୍କିଟା ପ୍ୟାଣ୍ଟ ସାର୍ଟ ପିନ୍ଧି ନାଇଁ ପାରେ ବୁଝିଲୁ ଆର ଗ୍ରୁପର କଥା କହିସୁ ମତେ ବୁଲେଟ ନାରାୟଣ କଥା ଦେ ଇ କାଣ ଜାଣବା ଦାମୁର ଛୁଆ ତୋର ଭରତ ଗୁରୁକେ ପଚରାବୁ ବୁଝିଲୁ ହଁ ଆର କାଁ ବୋଲଥିନ ଯେ କହିଲି ଫେର ଫେର କାଁ ଏ ଚାଲ ଦବ ଖର୍ଚ୍ଚା ଟିକେ କରିଦେବ ବେଲେ ଆମ ଛୋଡ଼ିଏ କାଁ ବୋଲେ ନା ରେ ଜାନ୍ନା ଜାନ ମୁନୁ ଏଡ଼େ ହିରମୋନିଆ ଲୋକ ମାନେ ଆର ମତେ ଗୁରୁ ପୂଜା ଦେ ମୋର ଅସୁବିଧା ଅଛେ ଠିକ ଆମେ ଗୁରୁ ପୂଜା ଆମେ ପଇସା ନେମି ଲେକିନ ଗୁରୁ ବି ପୂଜାମି ଲେକିନ ଦଶ ଲୋକ କୁନୁଆ ଗଲେ ବି ଏନ୍ତା ମାନସୀ ପିଲା ପଚାରି ଦେଖବୁ ଛତା ପତ୍ର କୁ ବି ପଚାରି ଦେ ହେଲା ତୋର ହକାତ ନାଇଁ ହେତ୍କି ହଁ କଥା କହୁଛେ ନାଇଁ ଆଜ୍ଞା ମାନେ ଗୋଟେ କଥା କହୁଛେ ନା ହେଲା କଥା ନା କହନ ଆଜ୍ଞା ଯଦି ମୁଇଁ ଛତା ପଥର ଦେଇ ବଜଉଛେ ଠିକ ହେ ଡିସ୍କୋ ବେଲେ ବଣ୍ଟି କେ ଫୋନ କରେ ଧର କଥା କହୁଛେ ଦେ ବଣ୍ଟି ଆଜି ଆମର ପାର୍ଟି ଦିନ ନାଚି ଯିବୁ ଲେକିନ ବଣ୍ଟି ଯଦି ଅକାତ ଅଛେ ଡିସ୍କୋ ବଜେଇ ଯାଉଥିଲା କେନ୍ତା ନା ଗଲା ହଉ ମୁଇଁ ଯିମି ବଲବାରେ ତୁ କେଡ଼େ ଚଠା ଆଉ ଭାବି ଦେଖ କହିଲା ଫୋନ କଲେ ପଲେଉଛୁ ହଁ ଆର ମତେ କହସୁ ପୁରା ଗୁରୁ ପୂଜାବାର ଲାଗି ହେ ଆଉଛୁ ତୁଇ ବିଲି ପକାଲେ ନ ବୁଝିଛୁ ତ ଚାଚା ମିସ୍ କଲ ହେଲା ସକାଳେ କେନ୍ତା କରିବୁ ରେ ବାବୁ ବୋଲଛେ ଅରେ ବେଳା ମୁଇଁ ଇନ ଥିମି ଚାଲ ଚାଲେଞ୍ଜ ଅପନ ଚାଲେଞ୍ଜ ଭଗବାନ ଜାଗାନ କହୁଛେ ଇନ ମୁଇଁ ଥିମି ଲେକିନ ଘରେ ଗୁରୁ ପୂଜାବାର ଥିବା ମତେ ଫୋନ ବି ନା କର ହେତ୍କି ପିଲାର କ୍ୱାଲିଟି ଅଛି ଆର ବାଲର କଥା କହୁଛୁ ବାଲ ଏ ପିଲେ ଫେର ବି କହୁଛେ ଅପନ ଚାଲେଞ୍ଜ ମଣିଷର ମୁଣେ ବାଲ କେତେଟା ଥିସି ପ୍ରମାଣ ଦେଇକି ବୁଝାବୁ ତ ନହେଲେ ତୋର କାନପଟି ଲିକ୍ ଝଡ଼େଇ ନେବି ଦେଖବୁ ବାଲର କଥା କହୁଛୁ ଆଜ୍ଞା ମାନେ ଆଜିକାଲି ସମଗ୍ର ଦୁନିଆ ଦେଇ ଚାଲିଛେ ଯେ ବାଲ ପାଞ୍ଚବାର ଆର ଝଡ଼ବାର ଏଟା ନିଶ୍ଚିତ ଲେତି ପାଞ୍ଚରେ ତ ଝଡୁଛେ ଦାଦା ଆର ମତେ ହେତ୍କି ଲୋକ ନେଲେ ଯେ ମତେ କେନ୍ ଟୁକେଲ ପସନ୍ଦ କରବା ବୋଲି ମୋର ବାଲ ନେଲେ ଯେ ମତେ ପସନ୍ଦ ତମର ରାମଚଣା କେ ଗଲେ ବି ଏନ୍ତା ଯାହା ଟୁପି ପିନ୍ଧିବା ନାଇଁ ମୁଇଁ ଲାଡୁ ଲାଡୁ ଲେକିନ ପିଲାର କ୍ୱାଲିଟି ଅଛି ଇ ଚେହେରା ଦେଖୁଛୁ ଡାଡି ମେଛା ପାତଲାଟା ଲାଣୁ ମୁଣେ ବି ଲମେଇ ଆନମି ଆମ ସଡ଼ା ଗଲେ ବୁଝି ପାରୁଛୁ ତ ମତେ ଅତକା ଦିମାଗ ନା ଚାଟ
फिर रामचंद्र परे बनवास गले जे दशरथ राजा मुड़िया में नला ए राजा बोलो राजा बोलो रामचंद्र आ गया कीर्तन करमो हो आया विषय करू जो हमें खराब पता नहीं पहुंचता को विषय पर बोले हां विषय पर कर का विषय बोले जे विषय तांबी पूर्ण विषय बोले बोले बुझी ना पाला बरा हां विषय पूछता है तांबी पूर्ण विषय हेबिले दिने पोरासर मने विचार जग्य करिबा कु जाय जे पश्चिम दिगो एको दिने जग्य रुचि करुथिले जाय धबर बिंधाला बोली नाम तार ए अमूल मुहा एंता विषय आसी आ तामी बिकमी ई तुमा बिकमी इनो नहीं छोटा पतन पैसा छे तू घर द्वार रही नाली जाय पैसा छे कि ने बिल्डिंग बनाबो आनी करी हां ना हमी एते ई चले ने पलई आती रे ई जे मोरा खाइने रे चपा बोल फेर भी कहू ना भाई माने इटा गुडे रिक्वेस्ट है जणा गुडे बाहर जदी गुडे पार्टी ने बोलियो तुबा नेक्स्ट भाग गोला पहला जानवर होते जैसे दादा उते कंटा डाकू छ हां से बजौ दुला आर मते कंटा डाकू छ पैसा ल पड़े ना छ गुरु पूजा बारे जे पले उजु आर मते कहू छु मु हे पार्टी दे ना गोला भी गुरु पूजा में अरे अमिताभ बच्चन फिल्म जिया विरुद्ध छ हां छोटा पद जदी ना गोला भी कहू छ छोटा पद पार्टी दे छाणी ना भी गुरु पूजा में लेकिन तू ही ना गोला ना चलू बंडे तो ये भी लोई मत बिना चलू तो मेरे बेटी बोला को जय मिटू और गाटा मन को